ଆମର ତାଳଚେରର ଗଣପର୍ବ ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏ ଅବସରରେ ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ସବୁ ମେଢ଼ରେ ଗଜାନନଙ୍କ ଦର୍ଶନ କରିଛନ୍ତି, ନିଜେ ବୁଲିଛନ୍ତି। ଇଏ ତାଙ୍କ ନିଜ ଘର, ସବୁ ବର୍ଷ ସେ ମେଢ଼ ବୁଲନ୍ତି, ତାଙ୍କ ଘର ପାଖରେ ମେଢ଼ ହୁଏ। ଏବେ ଦିଲ୍ଲୀରେ ରହିଥିବା କାରଣରୁ ତାଙ୍କର ସଦାବେଳେ ଇଚ୍ଛା ଥାଏ ଯେ ବୁଲିବା ପାଇଁ। ଏଥର ମଧ୍ୟ ନିଜେ ଆସିକି ସବୁ ମେଢ଼ ବୁଲିଲେ, ଦର୍ଶନ କଲେ, ମହାପ୍ରଭୁ ମାନେ ଗଜାନନଙ୍କୁ ଦର୍ଶନ କଲେ, ସବୁଆଡ଼େ ଉତ୍ସାହ। ତେଣୁ ଆମେ ସମସ୍ତେ ତାଙ୍କ ସହିତ ମିଶି ମଧ୍ୟ ଦେଖୁଥିଲୁ। ଇଏ ଆମର ପରମ୍ପରାର ଭାଇଚାରାର ମାନେ ପୂଜା, ସମସ୍ତେ ଆନନ୍ଦ ଉଲ୍ଲାସରେ ପର୍ବକୁ ଆମେ ମନାଉ। ତେଣୁ ସେ ମଧ୍ୟ ପର୍ବରେ ସାମିଲ ହୋଇଛନ୍ତି, ତେଣୁ ସମସ୍ତେ ଆମେ ଆନନ୍ଦିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଦୁଇ ଦିନ ପୂର୍ବରୁ ଆସିଥିଲେ, ସବୁ ପୂଜାମଣ୍ଡପ ବୁଲିଛନ୍ତି। ଆଜି ଆସିଲେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୁଦ୍ରା ପ୍ରଧାନ, ସେ ସବୁ ବର୍ଷ ଏଠି ବୁଲନ୍ତି। ଇଏ ତାଳଚେର ସହର ହେଉଛି ଏକ ଭାଇଚାରାର ସହର। ତାଳଚେର ଗଣେଶ ପୂଜା ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଏଠି ପ୍ରାୟ 100 ପାଖାପାଖି ମେଢ଼ ଗଣେଶ ମେଢ଼ ସ୍ଥାପନ କରାହୋଇଛି ଏବଂ ବହୁତ ମାନେ ଓଡ଼ିଶାର ପ୍ରତିଷ୍ଠିତ ବଜାର ସବୁ ଏଠି ସ୍ଥାପନ କରାହୋଇଛି। ଏବଂ ଏଠି ଆପଣମାନେ ଦେଖିବେ ଯେଉଁ ଜନଗହଳି ଏତେ ଜୋରରେ ଚାଲିଛି ଏଠି, ଯେ ସମସ୍ତଙ୍କ ଘରକୁ ତା ଯେଉଁମାନେ ସବୁ ଓଡ଼ିଶାରେ ତାଳଚେରର ଯେଉଁ ଅଧିବାସୀମାନେ ରହିଲେ ସେମାନଙ୍କର ବନ୍ଧୁବାନ୍ଧବ ତାଙ୍କ ଘରେ ଆଜି ସବୁ ଭର୍ତ୍ତି ହୋଇଛନ୍ତି। ତେଣୁ ମୁଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି। ସେ ଆଜି ପ୍ରାୟ ପୂଜାମଣ୍ଡପ ବୁଲିଛନ୍ତି, ଆଗରୁ ମଧ୍ୟ ସେ ବୁଲୁଥିଲେ, ଯେହେତୁ ସେ ବାହାରେ ରହୁଥିଲେ ଆସିନଥିଲେ, କିନ୍ତୁ ଗତ ବର୍ଷ ବୁଲୁଥିଲେ, ତା ପୂର୍ବ ବର୍ଷ ବି ବୁଲୁଥିଲେ। ଆଉ ମନ୍ତ୍ରୀ ମଧ୍ୟ ଆସି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଲିକିରି ଏଠି ଯାଇଛନ୍ତି। ଏଇ ଯେଉଁ ଆମର ଗଣପର୍ବ ପାଳନ ହେଉଛି ଗଜାନନଙ୍କର, ସେ ମହା ଆଡ଼ମ୍ବରରେ ହେଉଛି। ଆମର ପୂଜା ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ଆମର ଯେଉଁ ଆଜ୍ଞାମାଳ ଆଜ୍ଞା ଲଡ଼ୁ ତା'ର ମଧ୍ୟ ଗୋଟେ ମୁଖ୍ୟ ଆକର୍ଷଣ ରହିଛି, ଯାହାରେ ସମସ୍ତେ ତାକୁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରୀୟ ପୂଜା କମିଟି ଏଥର ତାକୁ 25 କ୍ୱିଣ୍ଟାଲ ଓଜନର, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାପନା ହେବ ବୋଲି ଆମେ ଆଶା କରୁଛୁ ଏବଂ ତା'ର ରେକର୍ଡ଼ିଂ ମଧ୍ୟ ଚାଲିଛି। ଏଥର ଭବ୍ୟ ହେବ ଏବଂ ସମସ୍ତେ ଆମ ତାଳଚେରବାସୀ ଏଥିରେ ହର୍ଷ ଉଲ୍ଲାସରେ ଗଜାନନଙ୍କ ପୂଜାରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଖୁସିରେ ଏହାକୁ ଉପଭୋଗ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।